ଅଭିଯୋଗ ଏଇଆ ଥିଲା କି ଆମର ଯେଉଁ ରୁଲ୍ ଅଛି ଯେ ଦଳୀୟ ପ୍ରଚାର କୌଣସି ସରକାର ପ୍ରାଚୀରରେ ହୋଇପାରିବ ନାହିଁ, କିନ୍ତୁ ଆମେ ଏଠି ଦେଖିଲେ ଭୁବନରେ ଆମର NSEର ସାଇଟ୍ ପ୍ରାଚୀର ଯେଉଁ ଅଛି ସେଥିରେ BJDର ଶଙ୍ଖ ଚିହ୍ନ ଲାଗି ଆଡ଼ଭର୍ଟାଇଜ୍ କରିଛନ୍ତି ଏବଂ ତା ସାଙ୍ଗରେ ଲେଖିଛନ୍ତି ଶଙ୍ଖ ମୋ ଗର୍ବ ଏବଂ ମୋ ଚିହ୍ନ ଶଙ୍ଖ ଚିହ୍ନ। ସେଥିନିମନ୍ତେ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନ ନଗରମଣ୍ଡଳ ତରଫରୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଆସିଥିଲୁ କମ୍ପ୍ଲେନ୍ ଦେବାକୁ, ଏବଂ ସେ ଆମକୁ ଯାହା ପ୍ରତିଶ୍ରୁତି ଦେଲେ ଯେ ତୁମେ ଗୋଟେ ଲିଖିତ କମ୍ପ୍ଲେନ୍ ଦିଅ ଏବଂ ଯେଉଁମାନେ ବି ଏଇ ଭୁଲ କରିଛନ୍ତି ଜାଣିଶୁଣି ଯେଉଁମାନେ ବି ଏଇ ଭୁଲ କରିଛନ୍ତି ସେମାନେ ହେଉଛି ପୋଲିସର ଦ୍ୱାରସ୍ଥ ହେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ନିର୍ଦ୍ଦିଷ୍ଟ ଦଳର ପ୍ରଚାର ପ୍ରସାର ହେଇଛି ଶଙ୍ଖ ମୋ ଗର୍ବ ଶଙ୍ଖ ଚିହ୍ନ ମରାଯାଇଛି ସରକାରୀ ନିୟମ ଦୃଷ୍ଟିରୁ, ସରକାରୀ ଜାଗାମାନଙ୍କରେ ୱାଲ୍ରେ ହେଉ ବା ଯେକୌଣସି ହେଉ ସେଠି କୌଣସି ଲେଖାଯିବ ନାହିଁ। ଏମିତି ଆମେ ଯଦି ଦେଖିଲୁ ଏମିତି ଲେଖାଯାଇଛି, ଆମେ ଆସିକି ଏ ସାର୍ଙ୍କୁ କହି ଅଭିଯୋଗ କଲି। ଓ ସାର୍ କହିଲେ ଯେ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଁ ଆପଣ ଲିଖିତ ଆକାରରେ ଦିଅନ୍ତୁ, ପୋଲିସର ଆଶ୍ରୟ ବି ନିଆଯିବ, ଯିଏ ଭୁଲ କରିଛି ତା ପ୍ରତି ଦଣ୍ଡ ଦିଆଯିବ, ତାକୁ ଦଣ୍ଡ ଆଇନ ଅନୁଯାୟୀ ଯାହା ଦଣ୍ଡ ଥିବ ତାକୁ ଦଣ୍ଡ ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।